ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର। ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ନମସ୍କାର। ଏଥର ନିଜୁ ସ୍କୁଲରେ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ତଥା ଅଭିଭାବକମାନଙ୍କ ପାଇଁ ଏକ ଖୁସି ଖବର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବିବିଧ ନିଷ୍ପତ୍ତି ନିଆଯାଇଛି। ନମ୍ବର ୱାନ୍, ସରକାରଙ୍କ ଦଶମ ଶ୍ରେଣୀ ପିଲାଙ୍କର ଫର୍ମ ଫୁଣ ଫିକୁ ଛାଡ଼ କରିଛନ୍ତି। ଏହା ଏକ ନିଶ୍ଚିତ ଶୁଭ ଖବର। ପିଲାଙ୍କୁ ଏ ବର୍ଷ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ନମ୍ବର ଟୁ, ମାଗଣାରେ ପ୍ରଶ୍ନ ଉତ୍ତର ସମ୍ବଳିତ ଟେଷ୍ଟ ପେପର ପରୀକ୍ଷା ଦର୍ପଣ ବଣ୍ଟନ ପାଇଁ ନିଷ୍ପତ୍ତି। 700 ପୃଷ୍ଠାର ଏହି ଟେଷ୍ଟ ପେପର ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ପୁସ୍ତକର ପେପର ଓ ପ୍ରିଣ୍ଟିଂ ବାବଦ ଅର୍ଥ ଓସେବା ବହନ କରିବ। ପରୀକ୍ଷାରେ 50 ମାର୍କର MCQ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ପଡ଼ିବ। ଏହି ପୁସ୍ତିକା ପିଲାମାନଙ୍କ ପାଇଁ ବର ସଦୃଶ ହେବ। ନିଶ୍ଚିତ ଭାବରେ ଏ ବର୍ଷ ପରୀକ୍ଷାରେ ବହୁ ସଂଖ୍ୟାରେ ପିଲା ପାସ୍ କରିବେ। ନମ୍ବର ଥ୍ରୀ, ସରକାର କରୋନା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ମାଟ୍ରିକ ପରୀକ୍ଷା ଅନ୍ୟ ସ୍କୁଲରେ ସଂଗଠିତ ହେଉଥିଲା, ତେବେ ଚଳିତ ବର୍ଷ କରୋନା ଯୋଗୁଁ ରହିବା ଓ ଯାତାୟାତରେ ଅଭିଭାବକ ଛାତ୍ରଛାତ୍ରୀ ଅସୁବିଧା ଭୋଗିବାର ଆଶଙ୍କା ଥିବାରୁ ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ସଂଗଠନ ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦ୍ରରେ ନିଜ ସ୍କୁଲ ଶିକ୍ଷକଙ୍କ ବଦଳରେ ଅନ୍ୟ ବିଦ୍ୟାଳୟର ଶିକ୍ଷକ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। CC କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। ଖରାଦିନେ ପରୀକ୍ଷା ସଂଗଠିତ ହେବାର ଥିବାରୁ ପରୀକ୍ଷା ସକାଳ 8:00-10:00 ପର୍ଯ୍ୟନ୍ତ 2 ଘଣ୍ଟା ଧରି ଅନୁଷ୍ଠିତ ହେବ। ପୂର୍ବରୁ 2:30 ପର୍ଯ୍ୟନ୍ତ ପରୀକ୍ଷା ହେଉଥିଲା। କରୋନା ସଂକ୍ରମଣ ଯୋଗୁଁ 30% ପାଠ୍ୟକ୍ରମ କମିଯାଇଛି। ଦଶମ ପାଠପଢ଼ା 26 April ପର୍ଯ୍ୟନ୍ତ ଚାଲିବ। ପାଠପଢ଼ା ସମୟରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। ବାସ୍ତବରେ ଏ ବର୍ଷ କରୋନା ସମୟରେ ସରକାରଙ୍କର ଏହି ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଏକ ବିଶେଷ ସୂଚନା, ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।